ଋଷିକୁଲ୍ୟା ମୁହାଣରେ ଅଲିଭ୍ ରିଡ୍ଲେଙ୍କ ଗଣ ଅଣ୍ଡାଦାନ, ପ୍ରଥମ ଦିନରୁ ହିଁ ରେକର୍ଡ ସଂଖ୍ୟକ ଅଣ୍ଡାଦାନ। କଇଁଛଙ୍କ ଗତିବିଧି ଉପରେ ନଜର ରଖିବାକୁ କରାଯାଉଛି ଟ୍ୟାଗିଂ। ବେଳାଭୂମିରେ ସୁରକ୍ଷା କଡ଼ାକଡ଼ି। ଋଷିକୁଲ୍ୟା ମୁହାଣରେ ପ୍ରକୃତିର ବିରଳ ଅତିଥି ଅଲିଭ୍ ରିଡ୍ଲେ। ପୋଡମ୍ପେଟା ଉପକୂଳରେ ଅଲିଭ୍ ରିଡ୍ଲେ କଇଁଛଙ୍କ ଗଣ ଅଣ୍ଡାଦାନ, ପ୍ରଥମ ଦିନରୁ ହିଁ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହୋଇଛି। ଗତକାଲି ସନ୍ଧ୍ୟା 6ଟାରୁ ଆଜି ସକାଳ 6ଟା ମଧ୍ୟରେ 1,40,929 ଅଲିଭ୍ ରିଡ୍ଲେ ଅଣ୍ଡାଦାନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 4,65,357 ଅଲିଭ୍ ରିଡ୍ଲେ ଅଣ୍ଡାଦାନ କରିଛନ୍ତି। ଅନ୍ୟପଟେ ଅଲିଭ୍ ରିଡ୍ଲେଙ୍କୁ ଟ୍ରାକିଂ ପାଇଁ କରାଯାଉଛି ଟ୍ୟାଗିଂ। କଇଁଛଙ୍କ ଗତିବିଧି ଉପରେ ନଜର ରଖିବାକୁ ହେଉଛି ଜିମେଲ୍ ଟ୍ୟାଗିଂ। ଟ୍ୟାଗିଂ କରୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। କଇଁଛ ଶରୀରରେ ଲାଗୁଛି ଟାଇଟାନିୟମ୍ ଟ୍ୟାଗିଂ, ଯେଉଁଥିରେ ଜିମେଲ୍ ଆଇଡି ରହୁଛି। ଚଳିତ ବର୍ଷ ପାଖାପାଖି 1,500-2,000 କଇଁଛଙ୍କୁ ଟ୍ୟାଗିଂ କରାଯାଇଛି। ଏହାଦ୍ୱାରା କଇଁଛଟି କେଉଁଠାକୁ ଯାଇ ଅଣ୍ଡାଦାନ କରିଥାଏ ଜଣାପଡ଼ିଯାଏ। କଇଁଛ ତ ବହୁତ ସଂଖ୍ୟାରେ ଆସୁଛନ୍ତି, ଆମେ ଆକ୍ଚୁଆଲି ସି ସି ଟର୍ଟଲ୍ ମାନଙ୍କର ଟ୍ୟାଗିଂ କରୁଛୁ। ଆଉ ତାକୁ ଟ୍ୟାଗିଂ ଲଗାଇବା ଦ୍ୱାରା ସେମାନେ ଏଇ ବର୍ଷ ଏଇ ବିଚ୍କୁ ଆସି ଅଣ୍ଡା ଦେଇଛନ୍ତି, ତ ନେକ୍ସଟ ଇୟର୍ ଯେତେବେଳେ ଏଠାକୁ ଆସିବେ ଆମେ ତାଙ୍କୁ ରିକ୍ୟାପ୍ଚର୍ କରିପାରିବୁ। ଯଦି ସେମାନେ ରିକ୍ୟାପ୍ଚର୍ ହେଉଛନ୍ତି, ୟା ଅର୍ଥ ଆମକୁ ଏଇଟା ଜଣାପଡ଼ିବ କି ଯେ ସେଇ କଇଁଛ ଏଇ ଏଇ ବିଚ୍କୁ ହିଁ ଆସୁଛନ୍ତି। ଯଦି ଏମାନେ ଆଉ କେଉଁ କେଉଁଠି ମଧ୍ୟ ଗଲେ ଆମକୁ ଅନ୍ୟମାନେ ଇନଫର୍ମେସନ୍ ଦେଇଦେଉଛନ୍ତି, ଯେ ଯାହାଦ୍ୱାରା କି ଆମେ ଆଙ୍କର ଯେଉଁ ମାଇଗ୍ରେଟୋରୀ ପାଟର୍ନ ରହୁଛି ସେଇଟା ଜାଣିପାରୁଛୁ, ଆଉ ତା'ର ଇଣ୍ଟରରୁକେରୀ ମୁଭମେଣ୍ଟ ସେଇଟା ବି ଜାଣିପାରୁଛୁ। ଆମେ ଭିତରେ ମେକାନାଇଜଡ୍ ଫିସିଂକୁ ବ୍ୟାନ୍ କରିଛୁ, ସରକାର ସେଇଟାକୁ ବ୍ୟାନ୍ କରିଛନ୍ତି। ଆଉ ତା ବାଦେ ରହିଲା ଯେତେବେଳେ ନେଷ୍ଟିଂ ପାଇଁ ଆସୁଛନ୍ତି ଟର୍ଟଲ୍ସ, ତା ପାଇଁ ଆମର ଫାଷ୍ଟ ଦାୟିତ୍ୱ ହେଲା ବିଚ୍ କ୍ଲିନିଂ ଆଉ ଫେନ୍ସିଂ, ଯେଉଁଟାକି ଆମେ ଅଲରେଡ଼ି ମାନେ ଇନ୍ ଆଡ଼ଭାନ୍ସ ତାକୁ ଆମେ ସାରିଦେଇଥିଲୁ ଲକିଲି, ଯେଉଁଥିପାଇଁ ମାନେ ଏଇ ବର୍ଷ ଭେରି ଆଡ଼ଭାନ୍ସ ନେଷ୍ଟିଂ ଆମର ହେଇଗଲା। ଇଟ୍ ହାଜ୍ ଏକ୍ସିଡେଡ୍ ଦ ଲାଷ୍ଟ ଇୟର୍ ରେକର୍ଡ଼। ଲାଷ୍ଟ ଇୟର୍ ଥିଲା 5,50,000 ପାଖେପାଖେ ଥିଲେ। ଦିସ୍ ଇୟର୍ ଟିଲ୍ ଦିସ୍ ମର୍ଣ୍ଣିଂ 6ଟା ପର୍ଯ୍ୟନ୍ତ ଆମ ପାଖେ ଷ୍ଟାଟିଷ୍ଟିକ୍ସ ଅଛି, ଯେଉଁ ଆମେ ଏଷ୍ଟିମେସନ୍ କରୁଛୁ ଲୋକକୁ ଇନଭଲ୍ଭ କରିକି। ଦିସ୍ ଇୟର୍ ଆମର ପ୍ରତି ସେଗମେଣ୍ଟରେ ମେଜର ଆମର ଏ ବର୍ଷ ନେଷ୍ଟିଂ ହେଇଛି ଫ୍ରମ୍ ସେଗମେଣ୍ଟ ନମ୍ବର 21 ଅନୱାର୍ଡ଼ସ ହେଇଛି। ଚେନ୍ଲିଂ ବା ଫେନ୍ସିଂ ଇଜ୍ ଲିଟିଲ୍ ଷ୍ଟ୍ରଙ୍ଗ, ସେଠି ବରାବର ଏଣ୍ଟର କରିପାରିବେ ନାହିଁ, କୁକୁର ଏଣ୍ଟର କରିପାରିବେନି, ପ୍ଲସ୍ ଆମେ ପ୍ରତି ସେଗମେଣ୍ଟରେ ଆମେ 3-3 ଲୋକ ରଖିଛୁ। ଅନ୍ୟପଟେ ଆଗନ୍ତୁକଙ୍କ ପାଇଁ ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଏହି ସୁରକ୍ଷା ଭେଦରେ ଗଭୀର ସମୁଦ୍ରରେ କୌଣସି ପ୍ରକାର ଯନ୍ତ୍ରଚାଳିତ ଲଞ୍ଚ ବା ଟ୍ରଲର୍ରେ ମାଛ ମାରିବାକୁ ନିଷେଧ ଘୋଷଣା କରାଯାଇଛି। ଗଣତି ଓ ସୁରକ୍ଷା ଦୃଷ୍ଟିରୁ ସମୁଦ୍ର ବେଳାଭୂମିରେ 50 ସେଗମେଣ୍ଟ କରାଯାଇଛି। ଗୋଟିଏ ଗୋଟିଏ ସେଗମେଣ୍ଟରେ 3-4 ଜଣଙ୍କୁ ନିୟୋଜିତ କରାଯାଇଛି। ଅଲିଭ୍ ରିଡ୍ଲେଙ୍କ ଏନ୍ତୁଡ଼ିଶାଳା କୁହାଯାଉଥିବା ଗଞ୍ଜାମର ପୋଡ଼ମ୍ପେଟା ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ଚଳଚଞ୍ଚଳ। ଲକ୍ଷ ଲକ୍ଷ ସଂଖ୍ୟାରେ 5 ଦିନରେ 5,00,000ରୁ ଅର୍ଦ୍ଧ ଅଲିଭ୍ ରିଡ୍ଲେ ଆସି ଗଣ ଅଣ୍ଡା ଦାନ କରୁଛନ୍ତି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଅତିଥି ଦେବ ଭବ। ଯେଉଁଭଳି ଭାବେ ଅତିଥିମାନଙ୍କୁ ଆମେ ସ୍ୱାଗତ କରୁଛେ ଘରକୁ, ଠିକ୍ ସେହିଭଳି ଭାବେ ଅତିଥି ଭାବେ ହୋଇ ଆସୁଛନ୍ତି 5,00,000ରୁ ଅର୍ଦ୍ଧ ଅଲିଭ୍ ରିଡ୍ଲେ, ଯାହାକି ଗଞ୍ଜାମ ପାଇଁ ଗୋଟେ ଶୁଭଙ୍କର ଖବର। ନୀଳ ଜଳରାଶିରୁ ସମୁଦ୍ର ବେଳାଭୂମିକୁ ଉଠିଆସି ବାଲୁକା ଶଯ୍ୟାରେ ପ୍ରାୟ 1.5 ଫୁଟର ଗାତ କରି ସେଥିରେ ପ୍ରାୟ 100-160 ପର୍ଯ୍ୟନ୍ତ ଅଣ୍ଡା ଦେଇଥାନ୍ତି ଅଲିଭ୍ ରିଡ୍ଲେ। ପ୍ରାୟ 50-60 ଦିନ ପରେ ବାଲିରେ ଆର୍ଦ୍ରତା ଆସିବା ପରେ ଅଣ୍ଡାରୁ ଛୁଆ ଫୁଟିଥାଏ। ଅଲିଭ୍ ରିଡ୍ଲେ ଓଡ଼ିଶାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ମାତ୍ର ରାଜ୍ୟର ଅନେକ ସ୍ଥାନରୁ ଆସିଛି ହୃଦୟ ବିଦାରକ ଦୃଶ୍ୟ। ଓଲି ଲ୍ୟାଣ୍ଡରେ ଓଲିକୁ କରାଯାଉଛି ହତ୍ୟା, ତେବେ ଓଲି ଲ୍ୟାଣ୍ଡରେ କେବେ ମିଳିବ ଓଲିକୁ ସୁରକ୍ଷା ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ସତ୍ୟଙ୍କ ସହ ପୀତାମ୍ବର ନାହକ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।